ଓଡ଼ିଶାର 48ଟା ବନଖଣ୍ଡରେ 14, 15 ଆଉ 16 3 ଦିନ ପାଇଁ ଆମର ଶୀତ ଦିନରେ ଯୋଉ ହାତୀ ଗଣନା ହୁଏ ସମସ୍ତ ବନଖଣ୍ଡରେ ହାତୀ ଗଣନା ହଉଛି। 2036ଟି ୟୁନିଟ୍ ଆଉ ଆମର 1376 ମଚାନରେ ଏଇ ହାତୀ ଗଣନା ଚାଲିଛି। ବିଭିନ୍ନ ବନଖଣ୍ଡରେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ରାତିରେ ବନଗଣନା କରାଯାଉଛି। ଆଠଗଡ଼ ବନଖଣ୍ଡ ତା ମଧ୍ୟରୁ ଏକ ଅନ୍ୟତମ। ସେଠି ବି ଏବେ ଗଣନା କରାଯାଉଛି ଡ୍ରୋନ୍ ମାଧ୍ୟମରେ ରାତିରେ ଥର୍ମାଲ ଇମେଜିଂ ୟୁଜ୍ କରି ମାନେ ଡାଇରେକ୍ଟ ଫାଇଟିଂ ମେଥଡ୍ରେ ଆମର ସମସ୍ତ ବନ କର୍ମଚାରୀ ଯେଉଁମାନେ ନିୟୋଜିତ ହେଇଛନ୍ତି ସେମାନେ ତାକୁ ଗଣନା କରୁଛନ୍ତି। ଏଇ ୱିଣ୍ଟର ଗଣନାରେ ଆମର ଜଣାପଡ଼ିବ ସାରା ଓଡ଼ିଶାର ଲ୍ୟାଣ୍ଡସ୍କେପକୁ କେତେ ଜଣ ହାତୀ ବ୍ୟବହାର କରୁଛନ୍ତି। କାରଣ ଏଇ ଟାଇମ୍ରେ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ହାତୀ ମଧ୍ୟ ଓଡ଼ିଶାକୁ ମାଇଗ୍ରେଟ୍ କରିଥାନ୍ତି ଆଉ ଏହାର ରେଜଲ୍ଟ ଆମେ 9 ଥାର୍ଡ ୱିକ୍ ସୁଦ୍ଧା ସରକାର ଆଉ ଗଣମାଧ୍ୟମକୁ ଜଣାଇବା ବୋଲି ପ୍ରସ୍ତୁତି ରଖିଛୁ। ଆମର ଯୋଉ ଥର୍ମାଲ ଡ୍ରୋନ୍ ଅଛି ସେଥିରେ ହାତୀମାନଙ୍କର ଇମେଜିଂ ଯୋଉଠି ଘଞ୍ଚ ଜଙ୍ଗଲ ନଥିବ ରାତିରେ ଦୃଶ୍ୟମାନ ହଉନଥିବ ନେକେଡ଼ାଏରେ କି ଲୋକମାନେ ଆମର ଦେଖିପାରୁନଥିବେ ସେଇଭଳିଆ ଜାଗାରେ ଡ୍ରୋନ୍ ମାଧ୍ୟମରେ ଆମେ ଯୋଉ ହାତୀ ପୋଲ ଗୁଡ଼ିକୁ ବି ଗଣନା କରୁଛୁ। କାରଣ ଆମର ଯୋଉ 1376ଟି ମଚାନ ଅଛି ବା 2030ଟା ୟୁନିଟ୍ ଅଛି ସେମାନେ ଯୋଉ ହାତୀ ପୋଲର ସନ୍ଧାନ ପାଉନାହାନ୍ତି ବା ଆଖପାଖରେ ଯୋଉ ହାତୀ ଥିଲେ ଡ୍ରୋନ୍ ମାଧ୍ୟମରେ ତାକୁ ଭଲ ଭାବେ ପୁରା ଜାଣିପାରୁଛନ୍ତି। ତାଙ୍କର ପ୍ରୋଫାଇଲିଂ ହେଇପାରୁଛି କେତେଟା ହାତୀ ଅଛନ୍ତି। କାରଣ ଫର୍ମାଲ ଡ୍ରୋନ୍ କ୍ୟାମେରା ଯୋଉ ତାଦ୍ୱାରା ହାତୀମାନଙ୍କର ପ୍ରକୃତରେ ଚିହ୍ନଟ ହେଇପାରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।